नमस्कार मध्यरात्री बुलेटिन सहित मो विकास बुलेटिन रे रही अनेक गुरुत्वपूर्ण खबर किंतु ता पूर्व नजर पकाई नबा कोन रही हेडलाइंस एथर हेबनी सीबीएसई द्वादश श्रेणी परीक्षा छात्र छात्री मानक अंतरीण मूल्यांकन आधार में प्रकाश पाइब तुरंत चूड़ांत फलाफल वीडियो कॉन्फ्रेंसिंग जरिया दीर्घ आलोचना पर प्रधानमंत्री निष्पत्ति ट्वीट कर कहे यह निष्पत्ति छात्र छात्री स्वास्थ्य और भविष्य को सुरक्षित कर राजधानी भुवनेश्वर में कोरोना काल करुण चित्र सबु डाक्तरखाना बुलवा पर भी मिललानी ऑक्सीजन शेषे रास्ता कड़े अटोरे ऑक्सीजन सेवा जोगाइले समाजसेवी आउ पदार पड़ा राज्य में स्वास्थ्य सेवार विकल चित्र कुपोषण शिकार शिशु भयंकर हेब कि तृतीय लहर विशेषज्ञ कहे एवं सुधा 39,658 पिला कोविड आक्रांत ओडिशार ग्रामांचल में नहीं चिकित्सा पर सुदृढ़ भित्तिभूमि अधिक शिशु संक्रमित हेले चिकित्सा करवा बड़ चैलेंज ग्लोबल टेंडर नुहे मिछ टेंडर गुमर खोलिला स्वास्थ्य मंत्री नवकिशोर दासंक चिट्ठी सरकार मानिले आसुना विदेशी कंपानी गतकाली ग्लोबल टेंडर को नहीं भर्तुहरी महताब करते कटाक्ष एथर स्वाभाविक हेब मौसुमी भारतीय पानीपाग विभाग पूर्वानुमान दक्षिण पश्चिम मौसुमी रे हेब स्वाभाविक वर्षा सप्ताह मध्य ओडिशा छुंब मौसुमी बंध भंगा मधुचंद्रिका मासे गला नहीं रास्ता पानी रे पड़ा टंका भद्रक जिला धामनगर में केंगुटी नदीबंध में फाट बंधर विपद संकुल अवस्था जो आशंकर 500 परिवार जीवन एवं भी निकटे सोई प्रशासन ये दोषी सत भिजुआल बनाम जिलापालों मिछ रिपोर्ट बारिपदारे जिलापालों मिछ धरा पड़ा पर ताली पक्का उद्यम स्वास्थ्य मंत्री कहे आईन अनुसार हेब कार्यानुष्ठान डीएमईटी प्रतिक्रिया नजर को आसिले हेब अनुसंधान एवं अनुगुल को मिला उच्चमानर कोविड चिकित्सा सुविधा जेएसपीएल निर्मित कोविड केयर हॉस्पिटल को लोकार्पण कले केन्द्रमंत्री धर्मेन्द्र प्रधान उपलब्ध हेब 320 अम्लजान संयुक्त शज्ञा जिलावासी को टीकाकरण दायित्व कॉर्पोरेट संस्थागुड़ ने धर्मेन्द्र आह्वान आसवा संपूर्ण खबर को एथर हेबनी द्वादश श्रेणी परीक्षा केवल छात्र छात्री मानक अंतरीण मूल्यांकन आधार में चूड़ांत फलाफल प्रकाश हेब प्रधानमंत्री नरेंद्र मोदी उपस्थित में वीडियो कॉन्फ्रेंसिंग माध्यम रे दीर्घ आलोचना पर यह निष्पत्ति नियाजाई अंतरीण मूल्यांकन आधार में चूड़ांत फलाफल प्रकाश पाउथले मध्य कोविड पर इच्छुक छात्र छात्री माने परीक्षा देवार विकल्प मध्य खोला रहिबो सीबीएसई द्वादश बोर्ड परीक्षा पर अपेक्षा करथिबा छात्र छात्री अपेक्षा शेष हो दशम श्रेणी पर द्वादश श्रेणी परीक्षा को बातिल करा एथर हेबनी द्वादश श्रेणी परीक्षा केवल छात्र छात्री मानक अंतरीण मूल्यांकन आधार में चूड़ांत फलाफल प्रकाश हेब प्रधानमंत्री नरेन्द्र मोदी उपस्थित में वीडियो कॉन्फ्रेंसिंग माध्यम रे दीर्घ आलोचना पर प्रधानमंत्री यह निष्पत्ति नहीं प्रधानमंत्री पिलामानक भविष्य प्रति संवेदनशील होगा अभिभावकों मानसिक चाप तथा देश में कोविड जो माइक्रो कंटेनमेंट स्थिति आधार में यह निष्पत्ति ट्वीट करी प्रधानमंत्री नरेंद्र मोदी कहते एही निर्णय छात्र मानक सपक्ष रे एवं सेमानक स्वास्थ्य भविष्य उभय को सुरक्षित करिवो अंतरीण मूल्यांकन आधार में चूड़ांत फलाफल प्रकाश पाउथले मध्य कोविड पर इच्छुक छात्र छात्री माने परीक्षा देवार विकल्प मध्य खोला रहिबो देशर भविष्य को कौनसी असुरक्षा न पकेबापाई आज निजे प्रधानमंत्री प्रकार एक संवेदनशील निष्पत्ति नहीं मु भावुचि यह एक समय उपयोगी निष्पत्ति बहुत आवश्यकता थिला या द्वारा सीबीएसई तत्तुल्य अन्यान्य केंद्रीय बोर्ड गुड़िक तथा अनेक राज्य ये मॉडल को ग्रहण करिबा पई अपेक्षा करथिले गोटे दिशा मिलिला मु भावुचि या द्वारा देशर विशेष करके 12th स्टैंडर्डर पिला मानकु एक अस्वस्थ दियागला अभिभावक मानकु एक अस्वस्थ दियागला किंतु परवर्ती अवस्था जो माने परीक्षा दबा पाई भी चाहिमे सेमाने भी परीक्षा दे परिबे गत वर्ष भलिया से ऑप्शन को भी रखा जायछि या द्वारा बहुत बड़ गोटे अस्वस्थि भाव रिलीफ र वातावरण विद्यार्थी आ अभिभावक मानकु देखा दैछि मु पुणि थरे प्रधानमंत्री को ए पाई धन्यवाद दउछि एही प्रसंग रे राज्य सरकार और विभिन्न स्टेक होल्डर को सह पूर्वर विशद मतामत निया जाइतला
केन्द्र सरकारक द्वादश परीक्षा बंद निष्पत्ति परे राज्यमाने राज्य बोर्डर परीक्षा न कराइबा पई निष्पत्ति नै पारंती बोली कल्पना जल्पना आरंभ होईछि। तबे परीक्षा बंद हेबा निष्पत्ति को छात्र छात्री और अभिभावक माने स्वागत करिछन्ती। फर्स्ट तो टिके खराब लगला कि आम अलमोस्ट वनु एबव इयर मैंने वन इयर आहरी बहुत मंथ आम बहुत प्रिपेयर करूँ किंतु हलानी एग्जाम से खराब लगला एत प्रिपेरेसन पर भी किंतु गोटे प्रकार भल है कि गोटे प्रकार भल है कि आम कंपिटेटिव एग्जाम जो प्रिपेयर होता ताप टाइम मिलगला एवं आम सब कवर कर कंपिटेटिव प्रिपेयर हो पारू। आज जो प्रधानमंत्री निष्पत्ति नहीं ट्वेल्थ बोर्ड मैंने ट्वेल्थ एग्जाम मान कैनसल हो तो सेटा को किसी पाने के दुखित अच्छा खुशी अच्छा कहीं जदि ये एग्जामटा मोर हायर स्टडी तो जी ये फलटा आमको मिली था तेल आम हायर लेवल पाठ पढ़ी पार था आने भी हो कौ लेवल से मैंने एग्जाम मार्क देखिक देवे जहाँ भी करलपाई कर सारा जी देखा सीबीएसई रे आठ रु दस लक्ष पा परीक्षा देवे आउ तार दुई गणित लोक मिनिमम से मानक परीक्षा करेंगे सहायक होता है तेनाते गुड़े लोकंर एक्सपोज हवाटा वाइज ही नाता तेणु सरकार जोटा निष्पत्ति नहीं क्वाइट राइट डिसीजन। ए गुरुत्वपूर्ण निष्पत्ति बैठक में केन्द्र मंत्रिमंडल वरिष्ठ सदस्य यथा स्वराष्ट्र मंत्री अमित शाह प्रतिरक्षा मंत्री राजनाथ सिंह अर्थमंत्री निर्मला सीतारमण तैलमंत्री धर्मेन्द्र प्रधान रेलमंत्री पीयूष गोयल सूचना प्रसारण मंत्री प्रकाश जावड़ेकर को समेत अनेक वरिष्ठ मंत्री जोग देथिले। ब्यूरो इनपुट सहित बालेश्वर प्रकाश महांती रिपोर्ट अर्गस न्यूज। सबड़े आज राजधानी भुवनेश्वर में कोरोना काल में देखा मिली करुण चित्र रास्ता कड़े ऑक्सीजन सेवा न पाइबारु राजधानी सबू डाक्तरखाना बुलवापर ऑक्सीजन न मिलबारु जड़े रोगी अवस्था संकटापन्न हो पड़ता एतिक बेले साहाज्य कले युव समाजसेवी सचिन महापात्र शेषे रास्ता कड़े अटोरे जड़े कोरोना रोगी थी देखि रोगी निकट में पहुंची थे समाजसेवी जनक रोगी ऑक्सीजन 80% थिबा बेले सरकारी हॉस्पिटल बेड न मिलबारु समाजसेवी सहायतार एक घर हॉस्पिटल भर्ती करा कोविड परिचालन को नहीं सरकार बाहबा ने चित्र बयान करुच्छे कोरोनार कौन रही ग्राउंड लेवल ले बास्तव चित्र प्रथम काम ऑक्सीजन लगे बडी स्टेबुल ऑक्सीजन बडी लगे ऑक्सीजन आम लगेलु गोटे अटोरे से आसते इंफोसिस छक आम पाखे आँचले से किम्स जाते किम्स से अनुरूप व्यवस्था था तेनाली बाध्य इंफोसिस छक लगेलु लगेलापर जो स्टेबुल आसला आम स्पोर्ट्स हॉस्पिटल आम सहित विमल अच्छा विमल बाबू सहित कथबार्ता करी स्पोर्ट्स हॉस्पिटल बेड व्यवस्था करते अनुगुल जिला को मिलला उन्नत मानर कोरोना चिकित्सा सुविधा जेएसपीएल पक्ष निर्मित कोविड केयर हॉस्पिटल को लोकार्पित करिसेंती केंद्रमंत्री धर्मेन्द्र प्रधान 320 सज्जा विशिष्ट अम्लजान संयुक्त बेड एठारे मिलिबो एवं उन्नत मानर स्वास्थ्य सेवा मध्ये मिलिबो या छड़ा जिलावासी को टीकाकरण दायित्व कॉर्पोरेट संस्था गुड़िक नेबा पई आह्वान देइछेंती धर्मेन्द्र खूब शीघ्र जिले में आरटीपीसीआर परीक्षा कराजिबा नै व्यवस्था कराजिबो बोली मध्ये सूचना देइछेंती केंद्रमंत्री। कोरोना द्वितीय लहर में अधिक प्रभावित अनुगुल जिला पाई बड़ आश्वस्ति जिले में कोरोना संक्रमित चिकित्सा पाई जोड़ी है 620 अम्लजान संयुक्त सज्जा जिंदल स्टील एंड पावर लिमिटेड पक्षर निर्मित उन्नत मानर कोविड केयर सेंटर को लोकार्पण करिसेंती केंद्रमंत्री धर्मेन्द्र प्रधान 320 सज्जा विशिष्ट ही हॉस्पिटल रे आईसीयू वेंटिलेटर सह रोगी को मिल अत्याधुनिक चिकित्सा सुविधा पूर्वर एमसीएल पक्षर तालचेर और नालको पक्षर बलराम प्रसाद ठारे 150 लेखाएं सज्जा सह दुईट कोविड केयर हस्पिटाल प्रतिष्ठा करा बेले जेएसपीएल रही हस्पिटाल को मिसाई जिले में 620 अधिक सज्जा उपलब्ध होई यार फायदा अनुगुल सह पड़ोसी जिलावासी नहीं पारे लोकार्पण अवसर में कही केन्द्रमंत्री धर्मेन्द्र प्रधान जिले कंपनी तरफ 320 बेड्र ऑक्सीजन आधारित हॉस्पिटल आम अनुगुल छेंडीपदा अंचल आरंभ करागला ये आम राज्यर चिकित्सा सेवार गोटे बड़ पदक्षेप हम ये हॉस्पिटल जिला प्रशासन पाखे समर्पित रहिबो
ଆମ ରାଜ୍ୟର କେହି ଲୋକ ବିଶେଷ କରିକି ଅନୁଗୁଳ ଜିଲ୍ଲାରେ ଏ ଶିଳ୍ପ ଆଧାରିତ ଅଞ୍ଚଳରେ ନବୀନ ଜିନ୍ଦଲଙ୍କ କମ୍ପାନୀ ଏ ଦାୟିତ୍ୱ ନେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ କ୍ରମେ ଆମକୁ ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେବା ସହ ଟିକାକରଣର ଦାୟିତ୍ୱ ନେବାକୁ ପଡ଼ିବ। ଅନୁଗୁଳ ଜିଲ୍ଲାର କର୍ପୋରେଟ୍ ସଂସ୍ଥାଗୁଡ଼ିକ ନିଜର କର୍ମଚାରୀ, ସେମାନଙ୍କ ପରିବାର ସହ ଗରିବ ଲୋକଙ୍କୁ ଟିକାକରଣର ଦାୟିତ୍ୱ ନେବା ପାଇଁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଟିକାକରଣକୁ ବଢ଼ାଇବା ପାଇଁ ପଡ଼ିବ। କର୍ପୋରେଟ୍ ହାଉସ୍ମାନଙ୍କୁ ମୁଁ ଅନୁରୋଧ କରିଛି ତାଙ୍କ କୋଟାରେ ଥିବା ଟିକା ଏ ଅଞ୍ଚଳରେ ବଢ଼ାନ୍ତୁ। ଭାରତ ସରକାର, ରାଜ୍ୟ ସରକାର ଓ କର୍ପୋରେଟ୍ ରୁଟ୍ ଏ ତିନିଟି ଯାକ ଉପାୟରେ ଟିକା ଅଧିକା ଲାଗୁ, ତାଦ୍ୱାରା ଆମ ଜିଲ୍ଲାକୁ ସୁରକ୍ଷିତ କରିପାରିବା। ଏବେ RT-PCR ପରୀକ୍ଷା ପାଇଁ ସାମ୍ପଲ ବାହାରକୁ ପଠାଯାଉଥିବା ବେଳେ ଖୁବ୍ ଶୀଘ୍ର ଅନୁଗୁଳ ଜିଲ୍ଲାରେ ଏହି ସୁବିଧା ଉପଲବ୍ଧ କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ। JSPL କୋଭିଡ୍ କେୟାର ସେଣ୍ଟର ଲୋକାର୍ପଣ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ, ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ଓ JSPL ଅଧ୍ୟକ୍ଷ ନବୀନ ଜିନ୍ଦଲ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ହସ୍ପିଟାଲ ପରିସର ବୁଲି ଦେଖିବା ସହ ସେଠାକାର ଚିକିତ୍ସା ସୁବିଧା ସମ୍ପର୍କରେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ସେ ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ସ୍ଥିତ ESI ହସ୍ପିଟାଲରେ ନାଲକୋ ସହଯୋଗରେ ବ୍ୟବସ୍ଥିତ କୋଭିଡ୍ ହସ୍ପିଟାଲ ପରିଦର୍ଶନ କରି ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଏହାଛଡ଼ା ତାଳଚେରଠାରେ ଥିବା MCLର 150 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଥିଲେ। ଅନୁଗୁଳର ଭାଗିରଥୀ ସାହୁ ଓ ଅଜିତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପଛୁଆ ଡ୍ରେନ୍ ପାଣି ଘେରରେ ବିତୁଛି ଜୀବନ, ଗୁହାରି ଶୁଣିବାକୁ ବି କେହି ନାହିଁ। କେନ୍ଦୁଝର ସହର ଅନ୍ତର୍ଗତ ମାଗୁର ଗାଡ଼ିଆ କଲୋନୀରେ ଜଣେ CRPF ଯବାନ ଏହି ଅଭିଯୋଗ ଆଣିଛନ୍ତି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା କାରଣରୁ ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯବାନ ଜଣକ। ଦେଖନ୍ତୁ ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ। ସହରର ସମସ୍ତ ଡ୍ରେନ୍ ପାଣି ଏହି କଲୋନୀ ଆଡ଼େ ଯାଇଥାଏ। ଦୁର୍ଗନ୍ଧମୟ ପରିବେଶ ଭିତରେ ରହିବାକୁ ପଡ଼ିଥାଏ ଏଠାକାର ଲୋକମାନଙ୍କୁ। ସରକାରଙ୍କୁ ସମସ୍ତ ଟିକସ ଦେଉଥିଲେ ମଧ୍ୟ ଉପେକ୍ଷିତ ଏହି ଅଞ୍ଚଳ। ଭଲ ରାସ୍ତାଟିଏ ନାହିଁ, ଡ୍ରେନ୍ ଥାଇ ନଥିବା ଭଳି। ରାସ୍ତା ଓ ଡ୍ରେନ୍ ମରାମତି ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ବରଂ ଅପମାନର ଶିକାର ହେବାକୁ ପଡ଼ୁଛି ବୋଲି କହିଛନ୍ତି ଏହି ଅଞ୍ଚଳର CRPF ଯବାନ ମହମ୍ମଦ ଇମ୍ରାନ। କରୋନା ଟାଇମ୍ରେ ଦେଶର ସାରା ସଫେଇ ଚାଲିଛି, ପୁରା କେଉଁଝର ଅପରିଷ୍କାର ପାଣି ପୁରା ଆସିକି ଏଠି ଷ୍ଟକ୍ ହେଇକି ହୋଲ୍ଡ ହେଇକି ରୁହେ। ମୋ ଫ୍ୟାମିଲିକୁ ତାଙ୍କର ଲାଇଫ୍ରେ କିଛି ଇଏ ନାହିଁ। PhD ତମେ ପାଣି ଲାଇନ୍ ଦେଇଛ, ସେ ପାଣି ଲାଇନ୍ରେ ତା ଉପରେ କଭର ପକେଇନ, ୱେଷ୍ଟ ଅପରିଷ୍କାର ପାଣି ଘରେ ପିଉଛନ୍ତି। ମାଗୁର ଗାଡ଼ିଆ କା ପୁରା ପାଣି ମେରେ ଘର ମେ ଘୁସତା ହେ ସାର୍, ମେରା ମୋଟର ଜଲ ଗିଆ ହେ, ବଚ୍ଚେ ଲୋକ ଆଙ୍ଗନବାଡି ଯାତେ ହେ, ବଚ୍ଚେ ଗିର ଯାତେ ହେ, ଏକ ତରଫ ସେ ସାଡ଼ି ଉଠାତେ ହେ, ଏକ ତରଫ ସେ ବଚ୍ଚେ କୋ ଟାଙ୍ଗତେ ହେ। 6 ମହିନା ସେ ହମ ଲୋକ ପରେଶାନ ହୋତେ ହେ, ଆଜ ଅଭି ବରସାତ ଆୟା ନହିଁ ହେ, ଅଭି ସେ ହମ ଲୋକ ପରେଶାନ ହେ ଭାଇ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ମେଗା ପ୍ରୋଜେକ୍ଟରେ ଏହି ଅଞ୍ଚଳରେ ପାଇପ୍ ଲାଇନ୍ ବିଛାଇବା ପାଇଁ ସିମେଣ୍ଟ ରାସ୍ତାକୁ ଭାଙ୍ଗି ଦିଆଯାଇଛି, କିନ୍ତୁ ସମ୍ପୃକ୍ତ ଠିକାଦାର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ରାସ୍ତା ଭାଙ୍ଗିବା ଫଳରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯା ଆସ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛୋଟ ଛୋଟ ପିଲା। ଦୀର୍ଘ 15 ବର୍ଷ ହେଲାଣି ଆଜ୍ଞା, ମୁଁ ଏମିତି ଅଙ୍ଗନବାଡ଼ି ସେଣ୍ଟର ମୋ ଘରେ କରୁଛି, ଏଇଭଳିଆ ଲୋକ ଏମିତି ଲୁଗା ଟେକିକି ଯାଇକିରି ଜିନିଷ ଆଣୁଛନ୍ତି, କେତେବେଳେ ବି ମାଆ ମାନେ ଖସରି ଯାଉଛନ୍ତି, ଛୁଆମାନେ ଗୋଡ଼ ପୁରେଇକି ଆସୁଛନ୍ତି, ଓଜନ ହେଉଛି ଆଜ୍ଞା, ଛୁଆଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ତା ସହିତ ବି ମୁଁ ବହୁତ କହିଲି, ମାଆ ମାନଙ୍କ ସହିତ ଲେଖିକିରି ଆପ୍ଲିକେସନ ବି ଦେଲୁ, ଆଉ ମ୍ୟୁନିସିପାଲିଟି ଦେଇଥିଲୁ, କିଛି ଆଜ୍ଞା ଲାଭ ହେଲାନି। ରାଜନୀତି ଛକ ଇଏ ମାଗୁରବାଡ଼ିଆ ପାଣି ଏଠି ଜମା ହେଉଛି, ଅଙ୍ଗନବାଡ଼ି ବି କମ୍ପ୍ଲେନ୍ କଲା, ସେଟା ବି କିଛି ହେଲାନି। ଆର୍ ଏଇଟା ଜଲ୍ଦି ମାନେ ବର୍ଷା ଆଗରୁ ଯଦି ସମସ୍ୟା ସମାଧାନ ହେଇଯିବ ତାହେଲେ ଆମର ଇଏ କରିବ, ନହେଲେ ଯାତାୟତ କରିଦେ ବହୁତ ଅସୁବିଧା ହେଉଛି। ରାସ୍ତାର ପୁନରୁଦ୍ଧାର କାହିଁକି କରାଯାଉନାହିଁ ବୋଲି ପଚାରିବାରୁ PhD ବିଭାଗର ଭାରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନଥିଲା। ଅନ୍ୟପକ୍ଷରେ ଡ୍ରେନ୍ ସମସ୍ୟା ନେଇ କେନ୍ଦୁଝର ପୌରପାଳିକା କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। ତେବେ ଖୁବ୍ ଶୀଘ୍ର 19 ଲକ୍ଷ ଟଙ୍କା ବ୍ୟୟବରାଦରେ ଟେଣ୍ଡର ପ୍ରକ୍ରିୟା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ମାଷ୍ଟର ସରନମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବୁଲେଟିନ୍ରେ ସମୟ ଏକ ଛୋଟ ବ୍ରେକ୍ ର। ବ୍ରେକ୍ ପରେ ସ୍ୱାଗତ। ମେ ମାସରେ ସାଇବର ଠକେଇ ହୋଇଛି 40 କୋଟି ଟଙ୍କା, ଯେଉଁଥିରେ 70 ଲକ୍ଷ 88
78,714 ଟଙ୍କା କେବଳ ଭୁବନେଶ୍ୱରରୁ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ମେ ମାସରେ ସମୁଦାୟ କେବଳ ଭୁବନେଶ୍ୱରରୁ ସାଇବର ହେଲ୍ପ ଡେସ୍କକୁ 256 ଫୋନ୍ କଲ୍ ଆସିଛି। ଏଥିମଧ୍ୟରୁ 17 କେସ୍ରେ ପୋଲିସ ମାମଲା ରୁଜୁ କରିଛି। ତେବେ ଗୋଲ୍ଡେନ୍ ଆୱାର ଅଭିଯୋଗ ଫଳରେ 12,05,306 ଟଙ୍କା ରିଫଣ୍ଡ ଆଣିବାରେ ମଧ୍ୟ ସକ୍ଷମ ହୋଇଛି ସାଇବର ଡେସ୍କ। ମେ ମାସରେ ସମୁଦାୟ 56 ଫ୍ରଡ୍ କଲ୍ ନମ୍ବରକୁ ବ୍ଲକ୍ କରାଯାଇଥିବା ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଯେଉଁ ଆମର ଫିଗର ଆସିଛି ସେଟା 70,78,000 ଟଙ୍କା ପାଖାପାଖି ମେ ମାସରେ ସାଇବର ଫ୍ରଡ୍ର ଶିକାର ହୋଇଛନ୍ତି, ଯେଉଁଟାକି ସାଇବର କ୍ରାଇମ୍ ହେଲ୍ପଡେସ୍କରେ ରିପୋର୍ଟିଂ ହୋଇଛି। ତା ବ୍ୟତୀତ କିଛି ଲୋକ ଥିବେ ଯେଉଁମାନେ ଠକାମିର ଶିକାର ହୋଇକି ରିପୋର୍ଟ କରିନଥିବେ, ଏବଂ କିଛି ଥାନାରେ ମଧ୍ୟ କେସ୍ ହୋଇଛି ସାଇବର କ୍ରାଇମ୍ ରିଲେଟେଡ଼। ଏଇ ଯେଉଁ 70,00,000 ଯାଇଛି ସାଇବର କ୍ରାଇମ୍ ହେଲ୍ପଡେସ୍କ ଭୁବନେଶ୍ୱର ବଡ଼ ସଫଳତା ହେଲା। ଏଥିରୁ ପାଖାପାଖି 12,00,000 ଟଙ୍କା ଆମେ ଯେଉଁ ଠକାମିର ଶିକାର ହୋଇଥିଲେ ସେ ଲୋକମାନଙ୍କୁ ଫେରାଇ ଦେଇପାରୁଛୁ। ପାଖାପାଖି 34 ବ୍ୟକ୍ତି ଯେଉଁ ଠକାମିର ଶିକାର ହୋଇଥିଲେ ତାଙ୍କର ସମ୍ପୂର୍ଣ୍ଣ ଆମାଉଣ୍ଟ କିମ୍ବା କିଛି ଆଂଶିକ ଆମାଉଣ୍ଟ ସେମାନେ ଫେରିପାଇଛନ୍ତି। ଚିକିତ୍ସା ଅଭାବରୁ ନାବାଳକର ମୃତ୍ୟୁ ଅଭିଯୋଗ। କଟକ ଶିଶୁ ଭବନ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଆଖି ବୁଜିଲା 9 ନାବାଳକ। ଦୀର୍ଘ 1.5 ଧରି ନାବାଳକ ଜଣକ ଚିକିତ୍ସିତ ହେଉଥିଲା। ବାଳକର ମସ୍ତିଷ୍କରେ ଆଘାତ ହୋଇଥିବା କାରଣରୁ ଦୀର୍ଘ 1.5 ଧରି ଚାଲିଥିଲା ଚିକିତ୍ସା। ନାବାଳକ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଡୋର ଅଞ୍ଚଳର। ଡାକ୍ତରଙ୍କ ଅବହେଳା ଯୋଗୁଁ ପିଲାର ଜୀବନ ଚାଲିଗଲା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକମାନେ। କାହାକୁ ନ ପଚାରି କିପରି ପିଲାର ଅସ୍ତ୍ରୋପଚାର କଲେ ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ପୁଅ ଯେତେବେଳେ ଆସିଲା ବାଇକ୍ରେ ଆସିଥିଲା, ପୁଅ ଯେତେବେଳେ ଆସିଲା ବାଇକ୍ରେ ଆସିଥିଲା କିନ୍ତୁ ପୁଅ ବେଡ଼୍ରେ ରହିଲା 15 ଭଲ ଥିଲା। ଆଇସି ଭିତରକୁ ନେଇସାରିଲା ପରେ ସେବେଠାରୁ ପୁଅ ଆଉ ଭଲ ପୋଜିସନ୍ ନାହିଁ, ନା ଆମକୁ ବି ଦେଖେଇ ଦେଇନାହାନ୍ତି। 9 ପୁଅ ଆମର ଅଭିଯୋଗ ଯେ ତାର ଯେଉଁ ତଣ୍ଟିଟା ଯେଉଁ କାଟିଲା ଆମକୁ କ'ଣ ପାଇଁ ଜଣେଇଲନି? ଯଦି ଆମ ପିଲାର ଯଦି ହାର୍ଟ ପ୍ରୋବ୍ଲେମ୍ ବାହାରିଲା ଆମକୁ ଜଣେଇଲନି କ'ଣ ପାଇଁ? ଲାଷ୍ଟ ପୋଜିସନ୍କୁ କହୁଛ ହାର୍ଟ ଖରାପ, ପିଲା ଚାଲିଗଲା। ଆଇସିରେ ରହିଲା ପରେ ବି ତାର ଲାଷ୍ଟ ଷ୍ଟେଜ୍ର ଯେଉଁ ଡ୍ରଗ୍ ଆମର ଦିଆଯାଏ ସେ ଡ୍ରଗ୍ ସବୁ ଦିଆହେଇଥିଲା, ତା'ର ଟ୍ରାକିଓଷ୍ଟୋମି ବି କରାହେଇଥିଲା। ଯେତେବେଳେ ପିଲା ନିଶ୍ୱାସ ପ୍ରଶ୍ୱାସ ବି ନେଇପାରୁନଥିଲା ସେ ସମୟରେ ଅସୁବିଧା ଥିଲା, କାରଣ ମଲ୍ଟିପୁଲ୍ କନଭଲସନ୍ ହେଲେ ବି ପିଲାଙ୍କର ସେମିତି ଅବସ୍ଥା ହୁଏ, ଆଉ ପିଲା ଟୋଟାଲି ଅଚେତ ଅବସ୍ଥାରେ ହିଁ ରହୁଥିଲା, ସେଇଟା ଚେତା ରହୁନଥିଲା ତା'ର ପିଲାର। ତେଣୁ ସେଇ ହିସାବରେ ରହିଲା ପରେ ତାପରେ କିଛି ଦିନ ପରେ କଣ୍ଟ୍ରୋଲ କରିଗଲେନି, ପିଲା ଆଜି ସକମ୍ କରିଗଲା। ଶବ ଉପରେ ପୋତା ଯାଉଛି ଶବ, କବର ଦେବାକୁ ସତ୍ୟନଗର କବର ସ୍ଥାନରେ ମଧ୍ୟ ଜାଗା ନାହିଁ, ମାଟି ଖୋଳିଲେ ବାହାରୁଛି ପୂର୍ବ କବରର କଙ୍କାଳ। ଏହି ସମସ୍ୟା ଏବେ ଭୁବନେଶ୍ୱର କବର ସ୍ଥାନରେ ସୃଷ୍ଟି ହୋଇଛି। ଏନେଇ ଆଜି ସତ୍ୟନଗର ମସଜିଦ କମିଟି ସରକାରଙ୍କୁ ଆଉ ଏକ ସ୍ଥାନରେ କବର ସ୍ଥାନ ପାଇଁ ବିଏମ୍ସି କମିଶନର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱର ବିଏମ୍ସି ଅଧୀନରେ ଯେକୌଣସି ଜାଗାରେ 5 ଜାଗା ଦେବାକୁ ସରକାରଙ୍କୁ ଅନୁରୋଧ କରିଛି ମସଜିଦ କମିଟି। କରୋନା ମୃତ୍ୟୁରେ ପ୍ରତିଦିନ 7-8 ଜଣ କବର ନେଉଛନ୍ତି। 50 ଉର୍ଦ୍ଧ୍ୱ ଏହି କବର ସ୍ଥାନ ପାଇଁ ଏବେ କବର ଦେବାକୁ ବହୁତ ସମସ୍ୟା ସୃଷ୍ଟି ହେଉଛି। ଏନେଇ ଆଜି ମସଜିଦ କମିଟି ଓ ସଂଖ୍ୟାଲଘୁ ସେଲ୍ ପକ୍ଷରୁ ସରକାରଙ୍କୁ କବର ସ୍ଥାନ ପାଇଁ ନୂତନ ଜାଗା ଦେବାକୁ ଅନୁରୋଧ କରାଯାଇଛି। ଏନେଇ ସତ୍ୟନଗର କବର ସ୍ଥାନ ଦାୟିତ୍ୱରେ ଥିବା ମୁଖ୍ୟ ଫଜାଲ ଇଲାହି, ୟୁନିଟ୍ 3 ସ୍ଥିତ ମସଜିଦର ମୁଖ୍ୟ ପରାମର୍ଶଦାତା ମୁସାରଫ ଖାନ, ବରିଷ୍ଠ ଆଇନଜୀବୀ ହାସମ ଖାନ, ସତ୍ୟନଗର ମସଜିଦର ସଭାପତି ମିର୍ଜା ଜିଆ ଉଲ ବେଗ, ସାମାଜିକ କର୍ମୀ ମହମ୍ମଦ ଅଲି ଆଜି ସରକାରଙ୍କୁ ଏଭଳି ପରିସ୍ଥିତିରେ ନୂଆ କବର ସ୍ଥାନ ଜାଗା ଦେବାକୁ ଅନୁରୋଧ କରିଛନ୍ତି। ହିନ୍ଦୁମାନଙ୍କ ପାଇଁ ଶବ ପୋଡ଼ିବାକୁ ଯେପରି ନୂଆ ଜାଗା ସରକାର ଦେବାର ବ୍ୟବସ୍ଥା କରିଛନ୍ତି, ସେହିପରି ମୁସଲମାନମାନଙ୍କର କବର ସ୍ଥାନ ପାଇଁ ଜାଗା ଦେବାକୁ ଅନୁରୋଧ କରିଛି କମିଟି। ତେବେ ସରକାର ଏନେଇ ନିଶ୍ଚିନ୍ତ ବ୍ୟବସ୍ଥା କରିବାକୁ ଆଶା ରଖିଛି କମିଟି। କବର ଉପରେ କବର ଦିଆଗଲାଣି, କ୍ରିମେସନ୍ ପ୍ରୋବ୍ଲେମ୍ ହୋଇଗଲାଣି, ତେଣୁ ଆମେ ଚାହୁଁଛୁ କବର ଦେଲା ଆଉ ଜାଗା ବି ନାହିଁ। ତେଣୁ ଆମେ ଏଇ ମିଡ଼ିଆ ଥ୍ରୁରେ କହିବାକୁ ଚାହୁଁଛୁ ଯେ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମେ ଗୋଟେ ସୁଇଟେବଲ୍ ଲ୍ୟାଣ୍ଡ ଦିଆଯାଉ ଯେଉଁଠି କବର ଇଜିଲି ଖୋଳି ହେବ, ସେଟା ମିନିମମ୍ 5 ଦେଲେ ଆମର ଟୋଟାଲ୍ ରିକ୍ୱାୟାରମେଣ୍ଟ ଫୁଲଫିଲ୍ ହୋଇଯିବ। ଏ ଆମର ମିନିମମ୍ ୟା ପାଇଁ ଆମେ ବାରମ୍ବାର ଯାଇକି ଡେପୁଟି କମିଶନର BMC ଆଉ ତାପରେ ଆମର GA ଡିପାର୍ଟମେଣ୍ଟକୁ ବି ଗଲା, ଇଟ୍ ହାଜ୍ ବ୍ରଟ୍ ଟୁ ଦି ନୋଟିସ୍ CMକୁ ବି ହେଇଛି। ସେପଟେ ଗଞ୍ଜାମରେ ସଫଳତାର ସହ ଚିକିତ୍ସା କରାଯାଇଛି ଜଣେ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତଙ୍କର। ଗଞ୍ଜାମର ଜଣେ 44 ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚିକିତ୍ସା ପାଇଁ ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି ହୋଇଥିଲେ। ଭର୍ତ୍ତି ହେବାର 5 ପରେ ବ୍ଲାକ୍ ଫଙ୍ଗସ୍ ରୋଗରେ ଆକ୍ରାନ୍ତ ହୋଇଥିଲେ। ପରେ ସମ୍ ଅଲ୍ଟିମେଟ୍ର ENT ବିଭାଗର ମୁଖ୍ୟ ଡକ୍ଟର ରାଧାମାଧବ ସାହୁଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ସଫଳତାର ସହ ତାଙ୍କର ଚିକିତ୍ସା କରିଛନ୍ତି। ବର୍ତ୍ତମାନ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ହସ୍ପିଟାଲରୁ ଡିସ୍ଚାର୍ଜ ହୋଇସାରିଥିବା ଡାକ୍ତର ସାହୁ ମଧ୍ୟ ସୂଚନା ଦେଇଛନ୍ତି। ଏହା ସହ ସୁସ୍ଥ ହୋଇଥିବା ରୋଗୀ ଜଣକ 6 ଯାଏଁ ଅବଜରଭେସନରେ ରହିବ ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ ସେ ପେସେଣ୍ଟ ଏକ୍ଚୁଆଲି 44 ବର୍ଷର ଲୋକ ଯିଏକି ଗଞ୍ଜାମରୁ ଆସିଥିଲେ ସେ କୋଭିଡ଼ରେ ଏଫେକ୍ଟେଡ଼ ଥିଲେ ଆଉ ଆମର କୋଭିଡ଼ର ଟ୍ରିଟମେଣ୍ଟ ନେଇଥିଲେ ତା ସମୟରେ ତାଙ୍କର ଟିକେ ରେସ୍ପିରେଟରି ପ୍ରୋବ୍ଲେମ୍ ଥିବାରୁ ଷ୍ଟିରଏଡ଼ ବି ଦିଆହେଇଥିଲା ଆଉ ସେ ଡାଇବେଟିକ୍ ବି ଥିଲେ ତ ସବୁ ଜିନିଷ ସରିଲା ପରେ କୋଭିଡ଼ରୁ ସେ ଯେତେବେଳେ ଠିକ୍ ହେଇଗଲେ ଡିସ୍ଚାର୍ଜ ହେବାର 5 ଦିନ ଭିତରେ ତାଙ୍କର ମୁହଁର ଗୋଟେ ସାଇଡ଼ ପୁରା ଫୁଲିଗଲା ନାକରୁ କଳା ରଙ୍ଗର ପାଣି ବାହାରିଲା ଆଉ ଆଖି ବି ଫୁଲିଗଲା ତ ସେ ଭିତରେ ପେସେଣ୍ଟଟି ମାନେ ଆମ ପାଖକୁ ଆସିଲେ ଆଉ ଆମ ପାଖରେ ଆମେ ଇମିଡ଼ିଏଟଲି ତାକୁ ଆଡ଼ମିଟ୍ କଲୁ ଇମିଡ଼ିଏଟଲି ଆଡ଼ମିଟ୍ କଲା ପରେ ତା'ର ନାଜେଲ ଏଣ୍ଡୋସ୍କୋପି ଆଉ ବାୟୋପ୍ସି ଗୋଟେ ହୁଏ ସେଇଟା କରାଇବା ଦ୍ୱାରା ସେଥିରେ ବ୍ଲାକ୍ ଫଙ୍ଗସ୍ ୟା ପରେ ଆପଣଙ୍କର ମ୍ୟୁକୋରମାଇକୋସିସ୍ ହେଇଛି ବୋଲି କନଫର୍ମ ହେଲା ତ ଡିଜିଜ୍ କନଫର୍ମ ହେଲା ପରେ ଗୋଟେ ମେଡ଼ିକାଲ ମ୍ୟାନେଜମେଣ୍ଟ ଥାଏ ଆମର ଯେଉଁଟାକୁ କୁହାହେଉଛି ଆମ୍ଫୋଟେନ୍ସିନ୍ ବିର ଗୋଟେ ଇଞ୍ଜେକ୍ସନ୍ ଯେଉଁଟାକୁ ଆମେ ଇମିଡ଼ିଏଟଲି ଷ୍ଟାର୍ଟ କଲୁ ଆଉ ସର୍ଜରୀ ତା'ର ଏକର୍ଡ଼ିଂଲି ପ୍ଲାନ୍ ହେଲା ୟାର ଡିଜିଜ୍ଟା ବେସିକାଲି ନାକ ଆମର ଯେଉଁ ମାଗଜିଲା ବନ୍ ଯେଉଁଟାକି ଆମର ଏଇ ଯେଉଁ ଗାଲର ତଳପାଟଟା ଆଖି ଆଉ ମାଗଜିଲାର ପଛପଟେ ଯେଉଁ ଆମର ଇନଫ୍ରାଣ୍ଟେବଲ୍ ଫସା କି ରିଟ୍ରୋମାଗଲିଆର ଏରିଆ ରହୁଛି ସେଗୁଡ଼ାରେ ସେ ଇନଭଲ୍ଭ ଥିଲା ପୁରା ତାକୁ ଏଣ୍ଡୋସ୍କୋପିକାଲି ସେ ଡିଜିଜ୍ ଗୁଡ଼ାକୁ ବାହାର କରାହେଲା ଆଉ ସବୁଠୁ ବଡ଼ କଥା କି ତା'ର ଆଖିକୁ ସେଭ୍ କରାହେଲା ସେ ବର୍ତ୍ତମାନ ନର୍ମାଲି ଆଖିରେ ଦେଖିପାରୁଛି ଡିଜିଜ୍ ତା'ର ବଡ଼ିରୁ ଡିଜିଜ୍ ଫ୍ରି ହୋଇଗଲାଣି ପେସେଣ୍ଟକୁ ଆମେ ଡିସ୍ଚାର୍ଜ ଅଲରେଡ଼ି କରିସାରିଛୁ ଆଉ ପେସେଣ୍ଟ ଆମ ଫଲୋଅପ୍ରେ ଅଛି ଆଉ ଏଥିରେ ପାଖାପାଖି 6 ମାସର ଫଲୋଅପ୍ କରାଯାଏ ପେସେଣ୍ଟର ଆଉ ବଡ଼ିର ଇମ୍ୟୁନିଟିକୁ ମେଣ୍ଟେନ୍ କରିବା ପାଇଁ ବି ସେମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆଯାଏ ସୁଗରକୁ କେମିତି ସେମାନେ ମେଣ୍ଟେନ୍ କରିବେ କେମିତି ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରିକି ରହିବେ ଆଉ ଯଦି ସବୁକିଛି ଠିକ୍ ରୁହେ ପୁରା ରୋଗ ସୁସ୍ଥ ହୋଇକି ହିଁ ଯାଉଛନ୍ତି ଆଉ ବର୍ତ୍ତମାନ ଇଏ ପ୍ରଥମ ରୋଗୀ ଯିଏକି ସୁସ୍ଥ ହୋଇକି ବାହାରିଲା ଓଡ଼ିଶାରେ ସମାଜରେ ଏପରି କିଛି ମଣିଷ ଅଛନ୍ତି ଯିଏ ନିଜ ଜୀବନକୁ ବାଜି ଲଗାଇ ଅନ୍ୟ ଲୋକମାନଙ୍କର ସେବା କରିବାରେ ନିଜକୁ ନିୟୋଜିତ କରିଥାନ୍ତି ସେମାନଙ୍କ ଭିତରେ ଥାଏ କେବଳ ସେବା କରିବାର ମନୋଭାବ ଏହି କରୋନା ମହାମାରୀର ଦ୍ୱିତୀୟ ଲହର ସମୟରେ ମାନବିକତା ଦେଖାଇଥିବା ଜଣେ କୋଭିଡ୍ ଚାର୍ଜ ଥିବା ଅଫିସର ବିପ୍ଳବ ରଞ୍ଜନ ଡାକ୍ତର ସୌରଭ ଲେକାଙ୍କ ସହ ତାଙ୍କ ଡାକ୍ତରୀ ଟିମ୍ ଯାହାକି ଭଦ୍ରକ ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି କୋଭିଡ୍ ରୋଗୀଙ୍କୁ ଅନବରତ ଯୋଗାଉଛନ୍ତି ସେବା ଆତ୍ମୀୟ ଦୂର କରୁଥିବା ବେଳେ ରୋଗୀଙ୍କ ପାଖରେ ପହଞ୍ଚୁଛନ୍ତି କୋଭିଡ୍ ଦାୟିତ୍ୱରେ ଥିବା ନୋଡାଲ ଅଫିସର ଚିକିତ୍ସା କରୁଥିଲେ କୋଭିଡ୍ ରୋଗୀଙ୍କ ମୃତ୍ୟୁ ପରେ କଲେ ଅନ୍ତିମ ସଂସ୍କାର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଭଦ୍ରକ ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ୍ ଦାୟିତ୍ୱରେ ଥିବା ନୋଡାଲ ଅଫିସର ବିପ୍ଳବ ରଞ୍ଜନ ଡାକ୍ତର ସୌରଭ ଲେଙ୍କାଙ୍କ ସମେତ ତାଙ୍କର ଡାକ୍ତରୀ ଟିମ୍ ଚିକିତ୍ସାଧୀନ ଅବସ୍ଥାରେ କୋଭିଡ୍ ରୋଗୀଙ୍କ ମୃତ୍ୟୁ ହେଲା ଏହାପରେ ନିଜେ ପିପି କିଟ୍ ପିନ୍ଧି କଲେ ଅନ୍ତିମ ସଂସ୍କାର ତିହିଡି ବ୍ଲକ ଦୋଳସାହି ପଞ୍ଚାୟତର ହିଡ଼ିମ୍ବାଇ ଗାଁରେ 69 ବର୍ଷିଆ ଚିନ୍ତାମଣି ସାହୁ ତାଙ୍କର ଦେହ ଖରାପ ଯୋଗୁଁ ଭୁବନେଶ୍ୱରରେ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ କରୋନା ସଂକ୍ରମଣ ହୋଇଥିଲେ ଟିକେ ଭଲ ହେବାରୁ ନିଜ ଘରକୁ ଫେରି ଆସିଥିଲେ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାର ଲାଗିଥିଲା ପରେ ଖବର ପାଇ ନୋଡାଲ ଅଫିସର ବିପ୍ଳବ ରଞ୍ଜନ ଡାକ୍ତର ସୌରଭ ଲେଙ୍କାଙ୍କ ସମେତ ତାଙ୍କର ଡାକ୍ତର ଟିମ୍ ପହଞ୍ଚି ଚିନ୍ତାମଣି ସାହୁଙ୍କ ଚିକିତ୍ସା କରିଥିଲେ ଅନ୍ୟଆଡ଼େ ରୋଗୀଙ୍କୁ ଦେଖି ସନ୍ଧ୍ୟା ସମୟରେ ପୁଣି ଥରେ ଚିନ୍ତାମଣିଙ୍କ ଘରଠାରେ ପହଞ୍ଚିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା ପରେ କିଛି ସମ୍ପର୍କୀୟ ପିପି କିଟ୍ ପିନ୍ଧି ନୋଡାଲ ଅଫିସର ବିପ୍ଳବ ରଞ୍ଜନଙ୍କ ସହ ଡାକ୍ତର ସୌରଭ ଲେଙ୍କା ଓ ତାଙ୍କ ଟିମ୍ ଚିନ୍ତାମଣିଙ୍କ ଅନ୍ତିମ ସଂସ୍କାର କରିଥିଲେ ଯାହାକୁ ନେଇ ଡାକ୍ତରୀ ଟିମ୍ଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ ବର୍ଷେ ପର୍ଯ୍ୟନ୍ତ ଆମେ ଟ୍ରିଟମେଣ୍ଟରେ ଥିଲୁ ଆଉ ସମ ହସ୍ପିଟାଲ ଯାଇଥିଲୁ ସେଠି କୋଭିଡ୍ ଇନଫେକ୍ଟେଡ଼ ହେଇଥିଲେ ତାପରେ ମୁଁ କହିଲି କେହି ଆମର ନାହାନ୍ତି ଦେଖାଶୁଣା କରିବାକୁ ଘରକୁ ନେଇ ଆସିଥିଲୁ ଘରକୁ ଆସିଲା ପରେ ଆମର ତିହିଡ଼ି ମେଡ଼ିକାଲ ଟିମ୍ ଟ୍ରିଟମେଣ୍ଟ କଲେ ଅକ୍ସିଜେନ୍ ଲଗାଇଥିଲେ ଆଉ ସେମାନେ ତାପରେ ଆଉ ସେ ବେଶୀ ରହିପାରିଲେନି ଆଉ ଚାଲିଗଲେ ଆଉ ମେଡ଼ିକାଲ ଟିମ୍ ଥିଲେ ଆମର ବିପ୍ଳବ ରଞ୍ଜନ ପତି ଆଉ ସୌରଭ ଲେଙ୍କା ଏସବୁ ଥିଲେ ଆଉ ଅନ୍ୟମାନେ ତାଙ୍କର ଟିମ୍ ଥିଲେ ଆଉ ସେମାନେ ଆସିକି ସାହାଯ୍ୟ କରିକି ସବୁ ସତ୍କାର କରିକି ଗଲେ ଏନ୍ଆର୍ଏଚ୍ଏମ୍ ସ୍କିମ୍ ଯେଉଁ ନୋଡାଲ ଅଫିସର ଥିଲେ ସିଏ ଟୋଟାଲ ଆମକୁ ପୁରା ଷ୍ଟାର୍ଟିଂରୁ ପୁରା ଡେ ଫାଷ୍ଟରୁ ପୁରା ସବୁ ସତ୍କାର ରାତି 3:00 ପୁରା ଆମ ସହିତ ପୁରା ରହି ଆମକୁ ସମ୍ପୂର୍ଣ୍ଣ ଭାବେ ଗାଇଡ଼ କରି କେମିତି ଗୋଟେ କୋଭିଡ଼ ପେସେଣ୍ଟରୁ ନେଇକି ସଫା କରାଯାଏ ସେଇ ଗାଇଡ଼ଲାଇନ୍ ମାଧ୍ୟମରେ ଆମେ ତାକୁ ସଫା କରୁ ସେମାନେ ପୁରା ଏ ଟୁ ଜେଡ଼ ଆମକୁ ପୁରା ଟୋଟାଲ ବୁଝେଇଦେଲେ ତାପରେ ପିପି କିଟ୍ ଆମକୁ ବି ସମ୍ପୂର୍ଣ୍ଣ ଭାବରେ ଆମକୁ କେମିତି ପିନ୍ଧା ସେଇ ସୁନ୍ଦର କରିକି ଆମକୁ ନେଇକି ଆମ ସାଙ୍ଗ ରହିକି ବି ସତ୍କାର କଲେ ସେଇଟା ମୁଁ ବହୁତ ଖୁସି ହେଉଛି ଏହି ଦୁଇ ଜଣ ଡାକ୍ତର ଏବଂ ତାଙ୍କ ଟିମ୍ ରୋଗୀଙ୍କ ଚିକିତ୍ସା କରିବା ସହ ରୋଗୀର ଅନ୍ତିମ ସଂସ୍କାର ନିଜେ କରିଛନ୍ତି ଯାହା ଏବେ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଆଜିର ଦୁନିଆରେ ଏହିଭଳି କମ୍ ଲୋକ ଅଛନ୍ତି ଯିଏ ମାନବ ସେବା କରୁଛନ୍ତି ଏହିଭଳି ସେବା କରି ନିଜକୁ ଧନ୍ୟ ମନେ କରୁଛନ୍ତି କୋଭିଡ୍ ଦାୟିତ୍ୱରେ ଥିବା ଅଫିସର ମେଡ଼ିକାଲ ଟିମ୍ ଆସିଲା ପରେ ଅକ୍ସିଜେନ୍ ଲାଗିଲା ଅକ୍ସିଜେନ୍ ଲାଗିସାରିଲା ପରେ ରାତି 7 ବେଳେ ଟେଷ୍ଟ କଲା ପରେ ଡେଥ୍ କରିଯାଇଥିଲା ତେଣୁ ତାଙ୍କର କେହି ନଥିଲେ
मेडिकल टीम उंग फैमिली चार जन मिसिक शव संस्कार कराला मेडिकल टीम बहुत साय कर सब क्षेत्र साय कर पंचायत में तीन चार पजिट गले मेडिकल टीम बहुत साय कर सब गोटे जिनस कहवा उचित रोग को घृणा कर रोगी को नुह तेणु सब जिन मानविकतार गोटे आह्वान आम गोटे डेडबडीटा गोटे घर रहा घर दुईज जाक पु ना बाहर देश रोते जड़े माँ जी की एकदम हतचाहित पड़े एम अवस्था से भांगी पड़ते से समय मानविकता को आखि आगे रखिकी एमती गोटे उदाहरण या जहाँफल कि युववर्ग मैंने दिग्वे उत्साहित हे अनुप्रेरित हे एम कम करेंगे आज समाज में एमती लोक अच्छा जी कि केवल सेवा करवा कर दुई सरकारी अधिकारी एबे भद्रक तिहिड़ी अंचल रे चर्चार विषय पलटिंट भद्रकु दीप्तिरंजन साहू का रिपोर्ट अर्गस न्यूज। समय सरी बुलेटिन को ये रखा शुभरात्रि।